କରିଦେଲି ଅଙ୍କଲ। এটা হচ্ছে গঙ্গারামপুর স্কুল বুঝিপারছি কোনটা সিদ্ধ পরমহଂସ ନୋଡାଲ ଉପରା ବିଦ୍ୟାଳୟ ନା କଣ ଏଇଠି ସେ କଣ ମଝି ରାସ୍ତାରେ ଚାଲି ଯାଉଛି। ଏ ଅଜୟ ଭାଇ କେତେବେଳେ ଆଇଲ ଆଇଲ କେତେବେଳେ? 11ଟା ଆଇଲ 11ଟାରେ ପଳେଇବ କୋଉଠି ଯିବ ବଡ଼ଜା ସ୍କୁଲ ପାଖକୁ ଯିବ ତାପରେ ପୁଣି ସେଇଠୁ ଘରକୁ ଆଉ କୁଆଡେ ଯାଉନ? ଆଉ ବ୍ୟାଙ୍କ ପାଖକୁ ଯିବନି କି ବ୍ୟାଙ୍କ ଯିବା ଜଣା ପଡୁନି ହଉ ଆମେ ଆସିଲୁ ହଉ ଆଉ এটা হচ্ছে গঙ্গারামপুর ব্যাଙ୍କ ଆମେ ପଶିଲୁ এটা এটা হচ্ছে ବର୍ତ୍ତମାନ ଗୋଟେ କୁକୁର ଶୋଇଛି। କୁକୁର ଶୋଇଛି ଆଉ ତମେ କଣ 4 ଜଣ ବସିକି ଯାଉଛ? ଏପଟେ ଇଏ ସ୍ତ୍ରୀ ଲୋକମାନେ ସବୁ କୋଉଠି ଭତ୍ତା ଆଣିବା ପାଇଁ ଯାଉଛନ୍ତି ନା କୋଉଠି ଯାଉଛନ୍ତି ଭତ୍ତା ଆଣିବାକୁ ଯାଉଛନ୍ତି ଆଉ ଏଇଟା ଆମ ଗଙ୍ଗାରାମପୁର ଗାଁ ପଶିଲୁ ଏଇ ଗାଁରେ ଆମେ ଦିନକୁ 4 ଥରରୁ 5 ଥର ନର୍କ ରହୁଛୁ ଏଇ ଗାଁରେ ଦିନକୁ 4 ଥର 5 ଥର ନର୍କ ରହୁନି ଦିନରେ 4 ଥର 5 ଥର ନର୍କ ରହୁଛି ଆମେ ଏବେ ଯିବା ଜଗନ ଭାଇ ଦୋକାନ ଚାଲ ଯିବା ଦେଖିବା ଜଗନ ଭାଇ କଣ କରୁଛନ୍ତି। ଜଗନ ଭାଇ କଣ କରୁଛନ୍ତି ତାଙ୍କର ଦୋକାନରେ କେତେ ଲୋକ ଅଛନ୍ତି ତାର ଦୋକାନ ଫାଙ୍କା ଅଛି ମାଉସୀ ଏଠି ପଥର ଗଙ୍ଗାରାମପୁର ଗାଁ ଆଗ ଭଳିଆ ଆଉ ନାହିଁ ବହୁତ ଚେଞ୍ଜ ହେଇଗଲାଣି ଆଗରୁ ଯେତେବେଳେ ଗାଈ ଗୋରୁ ଥିଲେ ପୁରା ଶିଶୁ ସାରଙ୍କ ଘର ଆମେ ଆସି ପହଞ୍ଚିଗଲୁ ଜଗନ ଭାଇ ଦୋକାନ ଜଗନ ଭାଇ ଦୋକାନ ଆମେ ପହଞ୍ଚିଗଲୁ ଜଗନ ଭାଇ ଆମେ ତମ ଭରସା ନେଇ ଆସିଛୁ ଯାହା କରିବ ରବି ଭାଇ ଏ ରବି ଭାଇ ଆମ ସ୍କୁଲର ପିଅନ ଆମ ରୋଷେଇର ମାଷ୍ଟର ଆମ ରୋଷେଇର ମାଷ୍ଟର ରବି ଭାଇ କଣ ଚିଠା ରବି ଭାଇ ନଥିଲେ ବା ସବୁ ଅଧା ଅଧୁରା ଫୋନ କେହି କରିନାହାନ୍ତି ନା ଫୋନ କେହି କରିନାହାନ୍ତି ଆମକୁ ଥଣ୍ଡା ଦିଟା ଦିଅନି ଥମ୍ସଅପ୍ ଦିଟା ଦିଅ ଜଗନ ଭାଇ ଅଦା କଣ ଶୁଖିଗଲାଣି ନୂଆ ଅଦା ଇଏ ରସୁଣ କଣ ପୁରୁଣା ରସୁଣ ସେ ନୂଆ ଥଣ୍ଡା ଦିଟା ଦିଅ ଥଣ୍ଡା ଦିଟା ପାନ ଖାଇଛ ପାନକୁ ସାଇଡ କରିଦେଇ ଥଣ୍ଡା ପିଇ ଦିଅ ସେ ଅଭ୍ୟାସ ବି କରିବାକୁ ପଡିବ ହଠାତ୍ ଯେତେବେଳେ ଆସିଥିବ କିଏ ହବ ବନ୍ଦ କରିଦିଅ